ଆମେ ସମସ୍ତେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ରଣବୀର ପରିସର ଜମ୍ମୁର ଏଠି 170 ଜଣ ଓଡ଼ିଆ ଷ୍ଟୁଡେଣ୍ଟ ଉପସ୍ଥିତ ଅଛୁ। ତ ସମସ୍ୟା ଏହିକି ଯେ ରାଷ୍ଟ୍ରୀୟ କେନ୍ଦ୍ର ସରକାରଙ୍କର ଲକଡାଉନ କାରଣରୁ ଆମେ ବାରମ୍ବାର ଟିକେଟ୍ କରିବା ସତ୍ତ୍ୱେ ତାହା କ୍ୟାନସଲ୍ ହୋଇଯାଇଛି, ଯାହାଫଳରେ ଆମେ ଏଠୁ ଯାଇପାରୁନାହୁଁ। ଏବଂ ମୁଖ୍ୟ ସମସ୍ୟା ଦେଖିବାକୁ ଗଲେ ଏଠାରେ ଜମ୍ମୁର ପିଇବା ପାଣି, ଖାଦ୍ୟ, ସ୍ୱାସ୍ଥ୍ୟର ବହୁତ ପ୍ରକାରର ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ଏବଂ ଆପଣମାନେ ଦେଖିପାରୁଥିବେ ଜମ୍ମୁର କ୍ଲାଇମେଟ୍ ମଧ୍ୟ ବହୁତ ଖରାପ ଅଛି, ଯାହାଦ୍ୱାରା ବହୁତ ପିଲା ଜ୍ୱର ଏବଂ ଥଣ୍ଡାରେ ଆକ୍ରାନ୍ତ ଅଛନ୍ତି। ତେଣୁ ଆମେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ଏଇ ସମସ୍ତ ଓଡ଼ିଶାର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଏଠୁ ସେମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ତାଙ୍କୁ ଏଠୁ ଅନୁରୋଧ କରୁଛୁ। ସେ କଲେ ଆମେ ତାଙ୍କ ନିକଟରେ ଚିରୋପକୃତ ହେବୁ।